ନମସ୍କାର, ଅନେକ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଜଙ୍ଗଲ ଭିତରେ ମହିଳାଙ୍କ ଶବ ପୋତା ଯାଇଥିବା ନେଇ ଖବର ପାଇଲା ପୋଲିସ, ଆଉ ତାପରେ ପୋଲିସର କସରବ। ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ବୈପାରୀ ଭଟ୍ଟାରେ ଏକ ଆକସ୍ମିକ ଆଚମ୍ବିତ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବୈପାରୀ ଭଟ୍ଟା ଫରେଷ୍ଟ ବିଟ୍ ଜଙ୍ଗଲରେ ଗ୍ରାମବାସୀ ଦେଖିବାକୁ ପାଇଥିଲେ ଏକ ମୃତଦେହ ମାଟିରେ ପୋତିଥିବା ଓ ମୃତଦେହ ମାଟି ତଳେ ରହିବା ବାଦେ ମୃତକ ଶବର କିଛି ଅଂଶ ଲୁଗା ବାହାରକୁ ଦେଖାଯାଉଥିଲା। ଏହା ଦେଖି ଗ୍ରାମବାସୀମାନେ ସ୍ପଷ୍ଟ ହେଲେ ଯେ ଏହା ଏକ ସ୍ତ୍ରୀ ଲୋକର ଶବ କିଏ ମାରି ମାଟି ତଳେ ପୋତି ଦେଇଛି। ଏହି ଘଟଣା ଗ୍ରାମବାସୀ ଉମରକୋଟ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ରବିବାର ଦିନ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଯାଞ୍ଚ କରି ରବିବାର ରାତି ସାରା ପୋଲିସ ଓ କିଛି ଗ୍ରାମବାସୀମାନେ ପହରା ଦେଇଥିଲେ। ଏହି ଘଟଣା ପୁରା ପଞ୍ଚାୟତରେ ଚ୍ୟାଲେଞ୍ଜ ଖେଳାଇ ଦେଇଥିଲା, ଶହ ଶହ ଲୋକ ଘଟଣାସ୍ଥଳରେ। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କୋରାପୁଟରୁ ଆସି ପହଞ୍ଚିଥିଲା ଓ ଉମରକୋଟ ଥାନା ଅଧିକାରୀ, ଉମରକୋଟ ଅତିରିକ୍ତ ତହସିଲଦାର, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶ୍ରୀ ରାଉଳ ପହଞ୍ଚିବା ପରେ ଘଟଣାସ୍ଥଳରୁ ଶବକୁ ବାହାର କରିବାକୁ କହିଥିଲେ। ସେଠାରୁ ମାଟି ଖୋଳାଗଲା, କିନ୍ତୁ କିଛି ବାହାରି ନଥିଲା। କିଏ ଲୋକଙ୍କୁ ଭୟଭୀତ କରିବା ନିମନ୍ତେ ଏଭଳି କରାଯାଇଛି ବୋଲି ସେଠାକାର ସରପଞ୍ଚ କହିଛନ୍ତି। ମୋ ନାଁ କୃଷ୍ଣ ଭତ୍ରା, ବାମନୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣ କ'ଣ କହିବେ ଆଜି ଯୋଉ ଗୋଟେ ଘଟଣା? ଦେଖନ୍ତୁ, ଏ ଜିନିଷଟା ଯେଉଁ ଜିନିଷଟା କରିଛନ୍ତି, ମୋତେ କାଲି 4:30 5ଟା ବେଳେ ଏମିତି ଫୋନ୍ କଲେ, ଆଉ ନାଇଁ ଏମିତି ଗୋଟେ ବୈପାରିବାଟା ଗ୍ରାମ ଜଙ୍ଗଲ ଗୋଟେ ଏମିତି ଗୋଟେ ଘଟଣା ଘଟିଛି। ଆଉ ତ ତାପରେ ମୁଁ ଆସିକି ଦେଖିଲି। ଏଠି ଦେଖିଲା ପରେ ଯେଉଁ ଯାହା ଦେଖିଲି, ତ ସେଠି ଦୁଇ ସାଇଡ଼୍ରେ ଏମିତି ଶାଢ଼ୀ ତା ଦେଖା ଦେଉଥିଲା। ତାପରେ ତାକୁ ଗୋଟେ ମାନେ ପୁତି ମାନେ ଇଏ କେତେ କରି ପୁତି ଦେଇଛନ୍ତି, ସେମିତି ଟାଇପ୍ର କରିଥିଲେ। ତ ଦେଖିଲି, ତାପରେ ଜିନିଷଟା ମୋ ହାତକୁ ନେବାଟା ବି ଉଚିତ ନୁହେଁ ବୋଲିକି ମୁଁ ଆଇସି ସାର୍କୁ ଫୋନ୍ କରିକି, ନାଇଁ ସାର୍, ଏମିତି ଏମିତି ଗୋଟେ ପରିସ୍ଥିତି ଉପୁଜିଛି ବୋଲି କହିଲି। ଆଉ ତାପରେ ସାର୍ ଆସିଲେ, ଆସିକି ଦେଖିଲେ। ଆଉ ଦେଖିକି ତାପରେ ଆଉ ସନ୍ଧ୍ୟା ହେଇଯାଇଥିଲା। ତ ଆଜି ତା ପାଇଁ ଇନଭେଷ୍ଟିଗେସନ୍ ଟିମ୍ ଏବଂ ଡକ୍ଟର କୋରାପୁଟରୁ ଆସିଥିଲେ। ତାପରେ ରାହୁଲ ସାର୍, ଡକ୍ଟର ରାହୁଲ ସାର୍ ଆସିଥିଲେ। ଆଉ ତାପରେ ଅନ୍ୟାନ୍ୟ ଟିମ୍ ସବୁ ଆସିଥିଲେ। ଆସିକି ତାର ତାଙ୍କର ଉପସ୍ଥିତିରେ ଏଇ କାମକୁ ମାନେ ଇଏ କରାହେଲା। ଯେତେବେଳେ ତାକୁ ଖୋଲିଲୁ, ଖୋଲିଲା ବେଳେ ଦେଖିଲା ବେଳକୁ ତା ଫଲ୍ସ ରିପୋର୍ଟଟା ବାହାରିଛି। କାଲି ସନ୍ଧ୍ୟାରେ ଆମେ ସରପଞ୍ଚଙ୍କୁ